ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ମୁଁ ଉଠିକି ଫ୍ରେଶ୍ ହେଇକି ଆଗେ ଠାକୁରଙ୍କ କତିରେ ଦୀପ ଲଗେଇବି। ଆମ ଠାକୁର ଘର ଦେଖନ୍ତୁ, ଆଜି ମୁଁ ଆସିଲା ବେଳକୁ ନନା ପୂଜା କରିସାରିଲିଣି। ଦୀପ ଲଗେଇଦେବି। ତାପରେ ଚଉଁରାରେ ମୁଁ ପାଣି ଦେଇକି ଏଠି ବି ଦୀପ ଲଗେଇବି। ସରିଗଲା ପୂଜା, ଏବେ ଚା ଟିକେ ପିଇବି। ମୋର ତ ଆଗେ ଚା, ମୋର ବହୁତ ଥଣ୍ଡା ଦେହ ନା, ମୁଁ ଆଗେ ଚା ଟିକେ ପିଇବି, ତାପରେ ଯେକୌଣସି କାମ ହେଲେ ବି ମୁଁ ଆଗେ ଚା ପିଇବି, ତାପରେ କାମ ଷ୍ଟାର୍ଟ କରିବି। ଏବେ ମୁଁ ସବୁ ପନିପରିବା କାଟିକି ରେଡ଼ି କରିଦେବି। ମୋ ଝିଅ ସ୍କୁଲ ଆସିଗଲେ ଆଉ କିଛି କରିହେବନି। ଆଜି ମୋର ସୋମବାର, ମୋର ସାଧା ଆଜି। ଅନ୍ୟମାନେ ଖାଇବେ କିନ୍ତୁ ମୁଁ ସାଧା ଖାଇବି। ଏବେ ମୁଁ ଡାଲମା ଆଗେ କରିବି। ମୋ ଝିଅ ସ୍କୁଲରୁ ଆସିବା ପୂର୍ବରୁ ମୁଁ ଅଧା କାମ ସାରିଦିଏ, କାରଣ ସିଏ ଆସିଲେ ପୁଣି ତାକୁ ଫ୍ରେଶ୍ କରିବାକୁ ପଡ଼ିବ। ସେ ଫ୍ରେଶ୍ ହେବ, ଖାଇବ, ତାର ବହୁତ କାମ ଅଛି। ଆଉ ସେଥିପାଇଁ ମୁଁ ଆଗେ ସେ ଯେଉଁଗୁଡ଼ା ଖାଇବ ମୁଁ ଆଗେ ସେଗୁଡ଼ା ବନେଇଦେବି। ଡାଲମା ସରିଗଲା ଦେଖନ୍ତୁ। ତାପରେ ବି ପୋଟଳ ଭଜା କରିବି। ସବୁ ସାଧା କରିଦେଇଛି, କାରଣ ମୁଁ ଖାଇବି ଟିକେ, ପିଆଜ କୋଉଥିରେ ପକେଇନି। କି ଗରମ, ଏତେ ବର୍ଷା ହେଇକି ବି ଆଜି ପ୍ରବଳ ଗରମ। ଜିରା ଗୁଣ୍ଡ ଟିକେ ଛିଞ୍ଚିଦେଲି। ପୋଟଳ ଭଜା ହେଇଗଲା। ଏବେ ମୋ ଝିଅ ବି ଆସିଯିବ, ଟାଇମ୍ ହେଇଗଲାଣି। ହେଇ ଆସିଗଲା। ଆ ଓହୋ, କି କାଶ, ପ୍ରବଳ ଥଣ୍ଡା ହେଇଯାଇଛି ତାକୁ। ପଡ଼ିଲୁ? କେମିତି ପଡ଼ିଲୁ? କେମିତି ପଡ଼ିଲୁ ତୁ? କେମିତି ପଡ଼ିଲୁ? ବାଲିରେ ଧଉଡ଼ୁଥିଲୁ? ଜୋରସେ କଣ? ହଉ, ଏବେ ତାକୁ ରେଡ଼ି କରିକି ଫ୍ରେଶ୍ କରିକି ଆଣିଲି। ତାପରେ ଏବେ ଖୋଇଦେବି। ସିଏ ଖାଇସାରିଲେ ଅନ୍ୟମାନେ ଖାଇବେ। ଫୋନ୍ଟା ସବୁବେଳେ ଦେଖୁଥିବ। ଏବେ ମୁଁ ଚକୁଳି ବନେଇବି ମୋ ପାଇଁ, କାରଣ ଅରୁଆ ଭାତ ମୋତେ ଖାଇବାକୁ ଡକ୍ଟର ମନା କରିଛି। ମୁଁ ସେଥିପାଇଁ ଅରୁଆ କରୁନି, ପିଠା ଗୋଟେ ବନେଇକି ଖାଇବି। ଅନ୍ୟମାନେ ଉଷୁନା ଭାତ ଖାଇବେ, ମୁଁ କିନ୍ତୁ ମୋ ପାଇଁ ପିଠା ବନେଇଛି। ପିଠାଟା ଆଗେ ରେଡ଼ି କରିଦେବି। ହେଇଗଲା। ମୁଁ ଆଗେ ଖାଇନେବି। ମୁଁ ଖାଇସାରିଲେ ମା ବି ଖାଇବେ, ସେ ଉଷୁନା ଖାଇବେ। ସେ କହିଲେ ଆଗେ ତୁ ଖାଇଦେ, ମୁଁ ସେଥିପାଇଁ ଆଗେ ଖାଇଦେଲି, ନହେଲେ ଆମେ ସାଙ୍ଗ ହେଇକି ଖାଅ। ଆଜିର ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ପ୍ଲିଜ୍।